ବାଲୁକା ଚିତ୍ରକଳ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ପ୍ୟାନିକ୍ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, କିନ୍ତୁ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ସରକାରଙ୍କ ତରଫରୁ ଯାହା ବି ଆପଣମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଉଛି ତାକୁ ଦୟାକରି ଆପଣମାନେ ପାଳନ କରନ୍ତୁ। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କୋଭିଡ୍ର ମହାମାରୀ ଚାଲିଛି, ଏହି ମହାମାରୀ ସମୟରେ ଆମକୁ ମଧ୍ୟ ଏ ଯୁଦ୍ଧ ମଧ୍ୟ ଜିତିବାର ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ମୋର ସମସ୍ତଙ୍କୁ ବିନୀତ ଅନୁରୋଧ,